କୋଦଳ ଏନ୍ଏସ୍ରେ ବିଜେପି ଆଜି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ବିଜେପି ପକ୍ଷରୁ ଆଜି କୋଦଳ ଏନ୍ଏସ୍ସି ଅଧ୍ୟକ୍ଷ ପ୍ରାର୍ଥୀ ସୂର୍ଯ୍ୟନାରାୟଣ ନାୟକ ଦଣ୍ଡେଶ୍ୱର ମହାଦେବଙ୍କ ଆଶୀର୍ବାଦ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ସ୍ଥାନୀୟ ଯୁବଗୋଷ୍ଠୀଙ୍କୁ ସାଙ୍ଗରେ ନେଇ କୋଦଳା ଖରୁଡ଼ା ସାହିର ପ୍ରତି ପରିବାରକୁ ପହଞ୍ଚିଛନ୍ତି ସୂର୍ଯ୍ୟ। ଦୀର୍ଘଦିନ ଧରି କୋଦଳା ଏନ୍ଏସ୍ସିରେ ଚାଲିଥିବା ଦୁର୍ନୀତି, କୁଶାସନକୁ ଦମନ କରିବା ଏବଂ କୋଦଳା ଏନ୍ଏସ୍ସିକୁ ଏକ ସ୍ୱଚ୍ଛ ଆଦର୍ଶ ଏନ୍ଏସ୍ସି ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ସୂର୍ଯ୍ୟ। ଆଜି ପ୍ରଚାରର ପ୍ରଥମ ଦିନ ଥିବାବେଳେ ବହୁ ଯୁବଗୋଷ୍ଠୀ ସୂର୍ଯ୍ୟଙ୍କ ସମର୍ଥନରେ ବାହାରି ସହଯୋଗ କରିଥିଲେ। ଆସନ୍ତାକାଲିଠାରୁ କୋଦଳା ଏନ୍ଏସ୍ସିର ପ୍ରତି ୱାର୍ଡ଼ରେ ଘରକୁ ଘର ବୁଲି ଲୋକଙ୍କ ପାଖରେ ପହଞ୍ଚି ସମସ୍ୟାକୁ ବୁଝିବା ସହ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବେ ବୋଲି ସେ କହିଛନ୍ତି। ଉକ୍ତ ଏନ୍ଏସ୍ସିରେ ମୌଳିକ ସମସ୍ୟା, କୃଷକମାନଙ୍କର ସମସ୍ୟା, ବିଜୁଳି, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପ୍ରଭୃତି ଅନେକ ସମସ୍ୟା ରହିଥିବା ବେଳେ ବିଜୟୀ ହେଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତି କରିବେ ବୋଲି କହିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାୟକ। ଆଜି ନୋମିନେସନ ପକାଇଥିଲେ, ଫାଇନାଲ ରିପୋର୍ଟ ଆସିଛି। ଆଜି ନୂଆ ସାହି, ନୂଆ ଖରଡ଼ା ସାହି ଆଉ ବଡ଼ ଖରଡ଼ା ସାହି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଲୁ ଆଜି। ଆଉ କିଭଳି ଲୋକଙ୍କର ରେସ୍ପନ୍ସ କିଭଳି ମିଳିଲା? ହଁ, ବହୁତ ଭଲ ମିଳିଲା। ଆଉ ଆମେ ଆଶା କରୁଛୁ କି ଯେତିକି ଲୋକମାନଙ୍କର ଅଛି ସବୁ ଯଦି ଭଗବାନ ନନ୍ଦେଶ୍ୱର ଯଦି ଇଚ୍ଛା କରିବେ ଆମେ ତାକୁ ସବୁ ସେବା କରିବାର ମୌକା ପାଇବା। ଦେଖନ୍ତୁ, ମୁଁ ସର୍ବପ୍ରଥମେ କୋଦଳାବାସୀଙ୍କୁ ଧନ୍ୟବାଦ ଦେବି ଏବଂ କୋଟି କୋଟି ନମସ୍କାର ଜଣାଇବି। ବାବା ଦଣ୍ଡେଶ୍ୱରଙ୍କ ପୀଠରେ ମୁଁ କୋଟି କୋଟି ନମସ୍କାର ଜଣାଇବି ଯେ ଆଜି ସାରା କୋଦଳା ଅଞ୍ଚଳବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା ଯେ ଆମେ ଗୋଟେ ବିଜେଡ଼ିକୁ ଯେଉଁ ଟାର୍ଗେଟ୍ କଲା ଭଳି ଗୋଟେ କ୍ୟାଣ୍ଡିଡେଟ୍ ଦରକାର, ଗୋଟେ ପ୍ରାର୍ଥୀ ଦରକାର, ଯେ ଆମେ ଯେଉଁ ମୌଳିକ ସମସ୍ୟା ଅଛି ଲୋକମାନଙ୍କର ସେଇ ସମସ୍ୟାରେ ଆମ ପାଖରେ କିଏ ଠିଆ ହେବ, ସେ ପ୍ରାର୍ଥୀ କିଏ ହେଇଥିବ, ସେ ପ୍ରାର୍ଥୀ କେଉଁ ଟାଇପ୍ର ହେଇଥିବ, ସେଇ ପ୍ରାର୍ଥୀକୁ ନେଇକରି ଯେଉଁ ଆଶା ଆକାଂକ୍ଷା ଥିଲା ସେ ଆକାଂକ୍ଷାର ଆଜି ହେଉଛି ଶେଷ ଦିନ। ଆଜି ହେଉଛି ପ୍ରତ୍ୟାହାରର ମଧ୍ୟ ଶେଷ ଦିନ, ଯେଉଁଦିନ କି ଆଜି ସମସ୍ତେ ଜାଣିଲେ କୋଦଳାବାସୀ ଯେ ସେଇ କ୍ୟାଣ୍ଡିଡେଟ୍, ସେଇ ଚେୟାରମ୍ୟାନ୍ ପ୍ରାର୍ଥୀ କୋଦଳା ଏନ୍ଏସ୍ସିର ଭାରତୀୟ ଜନତା ପାର୍ଟିର ସିଏ ହେଉଛନ୍ତି ଆମର ସୂର୍ଯ୍ୟ ନାରାୟଣ ନାୟକ। ସିଏ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ଆଜି ତାଙ୍କର ସାହିର ଖଉଡ଼ା ସାହି, ନୂଆ ସାହି ଦୁଇଟି ସାହି ଆଜି ପରିଭ୍ରମଣ କରି ଲୋକମାନଙ୍କୁ ଭୋଟ୍ ଭିକ୍ଷା କରିଥିଲେ। ଆମେ ତାଙ୍କୁ ସହଯୋଗ କରିଥିଲୁ ଏବଂ ଆମେ ଦେଖିଲୁ ଲୋକଙ୍କର ମନ ଭିତରେ ଯେଉଁ ଆଶା, ଯେଉଁ ଉତ୍ସାହ, ଯେଉଁ ଆକାଂକ୍ଷା ଥିଲା ସେ ବହୁତ ମାତ୍ରାରେ ଲୋକଙ୍କ ମନ ଭିତରେ ବିଶ୍ୱାସ ଜାଗ୍ରତ ସୃଷ୍ଟି ହୋଇଛି ଯେ ଆମର ଯେଉଁ ପ୍ରାର୍ଥୀ ଆମେ ଭାରତୀୟ ଜନତା ପାର୍ଟିରୁ ଦେଇଛୁ, ଯେଉଁ ରାଷ୍ଟ୍ରୀୟ ଦଳ, ଯେଉଁ ଲୋକମାନଙ୍କର ଗଣତାନ୍ତ୍ରିକ ଯେଉଁ ଧାରାକୁ ନେଇକରି, ଯେଉଁ ଲୋକମାନଙ୍କର ନୀତି ଆଦର୍ଶକୁ ନେଇକରି ଯେଉଁ ଦଳ ଯେଉଁ ଆଜି ରାଷ୍ଟ୍ରରେ 22ଟା ଷ୍ଟେଟ୍ରେ ଆଜି ସରକାର ହୋଇଛି, ସେଇ ଦଳର ଆମେ ଆଜି ପ୍ରାର୍ଥୀ କରିଛୁ ସୂର୍ଯ୍ୟ ନାରାୟଣ ନାୟକଙ୍କୁ। ଲୋକଙ୍କ ମନର ଭିତରେ ଯେଉଁ ଉତ୍ସାହ ଅଛି ଆଜି ଆମେ ଦେଖିବାକୁ ପାଇଛୁ, ସେଇ ଜିନିଷ, ସେଇ ଉତ୍ସାହଟି ନିଶ୍ଚିତ ଭାବରେ ଭୋଟ୍ରେ ପରିଣତ ହେବ ଏବଂ ବିପୁଳ ସଂଖ୍ୟାରେ ଆମର ସୂର୍ଯ୍ୟ ଭାଇ, ସୂର୍ଯ୍ୟ ନାରାୟଣ ନାୟକ କୋଦଳାରେ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବରେ ବିପୁଳ ସଂଖ୍ୟାରେ ବିଜୟ ହେବେ। ତା ସହିତ ଆମର ସବୁ କାଉନସିଲର ପ୍ରାର୍ଥୀମାନେ ମଧ୍ୟ ବିଜୟ ହେବେ ବୋଲି ଆମେ ଆଶା କରୁ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।